ସୁପ୍ରଭାତ। ବାବା କହୁଛନ୍ତି, ମୋର ସନ୍ତାନ, ଅନ୍ୟକୁ କ'ଣ ପଚାରୁଛ? କାହିଁକି ଅନ୍ୟର କଥାରେ ପଡ଼ିଯାଅ? ଆଉ ତୁମେ ଏହା ଜାଣିବାକୁ ଚେଷ୍ଟା କରୁଛ ଯେ ଆଗକୁ କ'ଣ କରିବାକୁ ହେବ, ତୁମ ଜୀବନ ଆଗକୁ କ'ଣ ହେବ, ଆଉ ସେହି କାରଣରୁ ତୁମ ମନ ଅଶାନ୍ତି ରୁହେ। ତୁମେ ତୁମ କର୍ମକୁ ଧ୍ୟାନ ଦିଅ। ଯାହା ତୁମେ କରୁଛ ତାହା ତୁମ କର୍ମ ଅଟେ। ସେହି କର୍ମ ଅନୁସାରେ ଭବିଷ୍ୟତ ଜୀବନ ହେବ। ଏହିପରି ତୁମ ସମୟକୁ ବ୍ୟର୍ଥ କର ନାହିଁ। ଆଉ ଆଗକୁ କ'ଣ ହେବ ମୁଁ ଜାଣିଛି। ତୁମେ ମୋ ସହିତ ଜଡ଼ିତ ଅଛ। ଏହାପରେ ବି ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରୁଥାଅ ଯେ ତୁମ ଭବିଷ୍ୟତରେ କ'ଣ ଲେଖା ଅଛି। ଆଜି ଖରାପ ସମୟ ଅଛି, ଏହା ମାନେ ନୁହେଁ ଯେ ସବୁ ସମୟରେ ଖରାପ ହିଁ ରହିବ। ଆଜି ଯେଉଁ ମୁସ୍କିଲ ପରିସ୍ଥିତି ଚାଲିଛି, ଏହା ନୁହେଁ ଯେ ପ୍ରତି କ୍ଷଣ ଏମିତି ହିଁ ଯିବ। ସମୟ ପରିବର୍ତ୍ତନ ହୁଏ, ବଦଳିବ, ଆଉ ନିହାତି ବଦଳିବ। ହଁ, ତୁମ ଜୀବନରେ ଏକ ନୂଆ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେହି ପରିବର୍ତ୍ତନକୁ ଆଣିବା ପାଇଁ ଆଜି ଏହିସବୁ ମୁସ୍କିଲ ପରିଶାନୀକୁ ଅତିକ୍ରମ ହେବା ଜରୁରୀ ଥିଲା। କାହିଁକି ନା ଏହି ପରିଶାନୀକୁ ଅତିକ୍ରମ କରିବା ପରେ ସେହି ପରିବର୍ତ୍ତନ ଆଡ଼କୁ ବଢ଼ିପାରିବ। ଜୀବନର ଉଚ୍ଚତାକୁ ପହଞ୍ଚିବା ପାଇଁ ହେଲେ ତଳରୁ ଉପରକୁ ଚଢ଼ିବା ବହୁତ ଜରୁରୀ ହୋଇଥାଏ। ଆଉ ମୁଁ ସେହି ପର୍ଯ୍ୟନ୍ତ ପହଞ୍ଚେଇଛି ତୁମକୁ ମୁଁ ବହୁତ ଆଗକୁ ନେଇଯାଉଛି। ନିଜେ ନିଜକୁ ଏତେ ଛୋଟ କାହିଁକି ମନେ କରୁଛ? ଆଉ ଏତେ ପଛ କାହିଁକି ମନେ କର କି ତୁମେ ତୁମ ଜୀବନରେ କିଛି କରିନାହଁ, ବହୁତ ପଛରେ ରହିଗଲ? ତୁମେ ନିଜ ଦୃଷ୍ଟିରେ ପଛରେ ଅଛ, ଏହା ନୁହେଁ। ତୁମେ ମୋ ଦୃଷ୍ଟିରେ ଦେଖ, ମୁଁ ଦେଖୁଛି ତୁମେ ବହୁତ ଆଗକୁ ଅଛ। ବୋଧେ ସେହିମାନେ ଦେଖିପାରୁନାହାନ୍ତି ଯେଉଁମାନେ ଆଗକୁ ବଢ଼ିଯାଇଛନ୍ତି। ଅନ୍ୟକୁ ବଢ଼ିବାକୁ ଦିଅ। ସମସ୍ତଙ୍କର ନିଜ କର୍ମ ଅଛି। ଆଉ ତୁମେ ଯେମିତି ଭାବରେ ବଢ଼ିବ, ତୁମେ ବୁଝିପାରିବନି କେଉଁଠି ଥିଲ, କେଉଁଠି ପହଞ୍ଚିଗଲ। ସମୟ ବଦଳୁଥାଏ। ସମ୍ପର୍କକୁ ନେଇ ଯେଉଁ ଚିନ୍ତା ବନେଇ ରହିଛି, ଏହି ସମ୍ପର୍କ ଆଗକୁ ଚାଲିବ କି ନୁହେଁ? ଆଉ ସମ୍ପର୍କକୁ ବହୁତ ଭଲ ବୁଝୁଛ। ଏହା ନୁହେଁ ଯେ ତୁମେ ସମ୍ପର୍କକୁ ଛାଡ଼ି ଦେଉଛ। ସମ୍ପର୍କକୁ ରଖି ଆଗକୁ ଏତେ ପର୍ଯ୍ୟନ୍ତ ଆସିଛ, ଆଗକୁ ବି ସବୁ ଠିକ୍ ରହିବ। ଯିଏ ତୁମ ପାଇଁ ଠିକ୍ ହେବ, ସେ ତୁମ ନିକଟରେ ଥିବ। ଆଉ ଯିଏ ତୁମ ପାଇଁ ଠିକ୍ ନୁହେଁ, ମୁଁ ତାକୁ ଦୂରେଇ ଦେଉଛି, ଆଉ ଦୂରେଇ ଦେଇଛି। ତୁମେ ନିଶ୍ଚିନ୍ତ ରୁହ, ଆଉ ମୁଁ ମୁସ୍କିଲକୁ ସମ୍ଭାଳି ନେଇଯାଉଛି। ଆଉ ସେ ସବୁ କିଛି ମୁଁ ଦେଉଛି ଯାହା ତୁମ ପାଇଁ ଜରୁରୀ ଅଟେ। ତୁମ ଘର ପାଇଁ ବି ଭାବୁଛ, ଆଉ କିଛି ପରିବର୍ତ୍ତନ ବିଷୟରେ ବି ଭାବୁଛ। କିଛି ଆଣିବାର ବି ଅଛି। ଘରର ପରିବର୍ତ୍ତନ କରିବାର ଅଛି। କିଛି ପରିବର୍ତ୍ତନ, କିଛି ସମସ୍ୟାରୁ ତୁମେ କରିପାରୁନାହଁ। ମୁଁ ତୁମର ପ୍ରତ୍ୟେକ ସ୍ୱପ୍ନ ପୂରା କରିବି। ଘର, ଗାଡ଼ି, ତୁମର ଯାହା ବି ଆଶା ଅଛି, ମୁଁ ତୁମର ପିତା ସବୁ ଜାଣିଛି। ତୁମକୁ କ'ଣ ଦରକାର, କେବେ ଦରକାର, ଆଉ କେମିତି ଦରକାର, ସେହି ସମସ୍ତ ସ୍ୱପ୍ନକୁ ସାକାର ହେବାର ତୁମେ ଦେଖିବ। ତୁମ ଜୀବନ ପରିବର୍ତ୍ତନ ହେବ, ବହୁତ ଜଲ୍ଦି ହେବ। ସବୁରି ମାଧ୍ୟମରେ ତୁମକୁ ବହୁତ କିଛି ବତେଇଛି। ଆଉ ସେହି ସ୍ୱପ୍ନକୁ ବୋଧେ ତୁମେ ଭାବୁଛ ତାହା ସ୍ୱପ୍ନ ହିଁ। ନା, ତାହା ବାସ୍ତବରେ ସତ। ଯାହା ମୁଁ ତୁମକୁ ଦେଖେଇଛି। ଆଉ ମୋ ବଚନ ସବୁଦିନ ପାଇଁ ମନେ ରଖ। ମୁଁ ତୁମକୁ ଏକା ଛାଡ଼ିବିନି। ବାସ୍ ନିଜ ଭାବରୁ ମୋତେ ମନେ ପକାଇଲେ ମୁଁ ସେହି ଭାବରୁ ଦର୍ଶନ ଦେବି। ତୁମ ନିକଟରେ ସବୁବେଳେ ମୁଁ ରହିଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।